ରେଜଲ୍ଟ ପ୍ଲସ୍ ଟୁ ସାଇନ୍ସ ଆଉ କମର୍ସରେ ତ ଆଗେ ଦେଇଦେଲେ, ରେଜଲ୍ଟ ତ ଭଲ ଆସିଥିଲା ସମସ୍ତେ କହୁଥିଲେ। ଆମର ଯେହେତୁ ଟିକେ ଲେଟ୍ ହେଉଛି, ଟିକେ ନର୍ଭସ୍ ଲାଗୁଛି କେମିତି କ'ଣ ମାର୍କିଂ ହେବ। ଆଉ ଭଲ ମାର୍କିଂ ଯଦି ନହେଲା ତ ଆମକୁ ଅଲଗା ୟୁନିଭର୍ସିଟିରେ ଆଡ଼ମିସନ୍ ମିଳିବା ବି ପ୍ରୋବ୍ଲେମ୍ ହେଇଯିବ। ହଁ, ଯେହେତୁ ଆମେ ବିନା ଏକ୍ଜାମ୍ରେ ମାର୍କଟା ପାଇବା ତ ଗୋଟେ ରହିଯିବ କି ମାନେ ବିନା ଏକ୍ଜାମ୍ରେ ମାର୍କ ପାଇଗଲେ ସୁବିଧା ହେଇଗଲା, ଆଉ ଆମ ମାର୍କଟାକୁ ଏତେ କନସିଡ଼ର ବେଶୀ କେବେ ଠିକ୍ କରିବେନି। ନାଇଁ ନାଇଁ, ପରୀକ୍ଷା ହେଲେ ତ ସବୁଠୁ ଭଲ ହେଇଥାନ୍ତା। ପରୀକ୍ଷା ନ ହେଇକି ଏଇଟା ମାର୍କ ଦେବାଟା ଆମକୁ ବି ଠିକ୍ ଲାଗୁନି। ପରୀକ୍ଷା ହେଇଥିଲେ ସେମାନେ ତାଙ୍କ ଦକ୍ଷତାଟା ଅର୍ଜନ କରିପାରିଥାନ୍ତେ, ପାଠ ପଢ଼ୁଥିଲେ ସେମିତି ପରିଶ୍ରମ ବି କରୁଥିଲେ। ପରୀକ୍ଷା ହେଇଥିଲେ ସବୁଠୁ ଭଲ ହେଇଥାନ୍ତା।